ଶଙ୍କରଙ୍କ ଇଷ୍ଟଦେବୀ ବହୁଚରୀ ଦୁର୍ଗାମାତାଙ୍କ ପୂଜା ସମ୍ପନ୍ନ। ବ୍ରହ୍ମପୁର କିନ୍ନରମାନଙ୍କ ପକ୍ଷରୁ ଆଜି ସେମାନଙ୍କ ଇଷ୍ଟଦେବୀ ଦୁର୍ଗାମାତାଙ୍କ ସ୍ୱତନ୍ତ୍ର ବହୁଚରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ବର୍ଷକୁ ଥରେ ପାଳନ କରାଯାଉଥିବା ବେଳେ ଏଥିପାଇଁ କିନ୍ନରଙ୍କୁ ନିଷ୍ଠାର ସହ ଦୀର୍ଘ 40 ଦିନ ରହିବାକୁ ପଡ଼ିଥାଏ। ଶେଷରେ ଅର୍ଥାତ୍ ଆଜି ନିର୍ଜଳ ଉପବାସ ରହି ବ୍ରତ ପାଳନ କରିଥାନ୍ତି। ନମସ୍କାର, ମୁଁ ସୁଚି ସାହୁ, ଓଡ଼ିଶା ଗଞ୍ଜାମ କିନ୍ନର ମହାସଂଘର ସଭାପତି। କଣ କହିବେ ଆଜି ଏଇ ଆମର ଯୋଉ ବୋଚରା ମାତା ଯୋଉ ପୂଜା ହେବାକୁ ଯାଉଛି, ଏଇଟା ଆମ କିନ୍ନର ମାନଙ୍କର ଇଷ୍ଟ ଦେବୀ। ଏଇ ପୂଜା ବର୍ଷକୁ ଥରେ ନିର୍ଜଳ ଉପବାସ କରନ୍ତି। ଆମର 5ଟି କିନ୍ନର ଯୋଉ ଲଭଲି, ପ୍ରୀତି, ଜୁଲି, ବିନ୍ଦିଆ, ରଞ୍ଜିତେ 5 ଜଣ ଦୀର୍ଘ ନିର୍ଜଳ ଉପବାସ ରଖିଥିଲେ 30 ଦିନ ଯାଇ। ଆଜି ସେମାନଙ୍କର ପୂଜା ସମ୍ପୂର୍ଣ୍ଣ ହେଇଛି। ଏଥିରେ ଥିବା ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କିନ୍ନରମାନେ ଭାଗ ଦେଇଥିଲେ। ଏଥିପାଇଁ ଆମେ ଜନକଲ୍ୟାଣ ପାଇଁ ଆମେ ପୂଜା କରିଥାଉଛୁ। ଆମ କିନ୍ନର ସମାଜ ପାଇଁ ଜନକଲ୍ୟାଣ ସମସ୍ତଙ୍କ ସର୍ବମଙ୍ଗଳ ହେଉ ବୋଲି ଆମେ ମାତାଙ୍କ ଠାରେ ପ୍ରାର୍ଥନା କରିଥାଉଛୁ। ଆମେ ଯେତେବେଳେ ଆମ ପରିବାରଠୁ ଦୂର ଯାଇକି କିନ୍ନର ସମାଜକୁ ଗ୍ରହଣ କରୁ, କିନ୍ନର ସଂସ୍କାର ସଂସ୍କୃତିକୁ ଆମେ ଗ୍ରହଣ କରୁ, କିନ୍ନର ପରମ୍ପରା, କିନ୍ନର ପରିବାରର ଇଷ୍ଟ ଦେବତା ହେଉଛନ୍ତି ମୂର୍ତ୍ତି ମାତା। ଆମେ ସେଇ ମୂର୍ତ୍ତି ମାତାଙ୍କୁ ସ୍ମରଣ କରି ବର୍ଷକୁ ଥରେ ଆମେ ମୂର୍ତ୍ତି ମାତାଙ୍କୁ ପୂଜା କରିଥାଉ, ବହୁତ ଆଡ଼ମ୍ବରରେ ପୂଜା କରିଥାଉ। ଭକ୍ତି ମନପୂର୍ଣ୍ଣ ଭାବରେ ମାଆଙ୍କର ଯେଉଁ କୃପା ଲାଭ କରିବା ପାଇଁ, ମାଆଙ୍କର କୃପା ଆମ ମନର ପବିତ୍ରତା ସହିତ ଆମେ ତାଙ୍କୁ ପୂଜା କଲେ ମାଆର କୃପା ଆଶୀର୍ବାଦ ଆମକୁ ଲାଭ ହୁଏ। ଆଜି ଆମର ବୋହୁଚରୀ ମାତାଙ୍କର ଯେଉଁ ମୋର 5 ଜଣ ପିଲାମାନେ, ମୋର ଚେଲାମାନେ ଉପବାସ ରଖିଥିଲେ 40 ଦିନ ପର୍ଯ୍ୟନ୍ତ, ସେମାନେ ଜନସମାଜ ପାଇଁ ଆଉ କିନ୍ନରମାନଙ୍କ ପାଇଁ ସମସ୍ତେ କଲ୍ୟାଣ ହେବେ, ସମସ୍ତେ ଭଲରେ ରହିବେ। ଆଉ ଆମର ସମାଜ ଆଜି ଯଦି ଭଲ ରହିଲା, ଆମେ କିନ୍ନରମାନେ ଆମେ ଆଗକୁ ବଢ଼ିପାରିବୁ। ବ୍ରହ୍ମପୁର ସହରରେ ଥିବା ସମସ୍ତ କିନ୍ନରଙ୍କ ପକ୍ଷରୁ ଏଭଳି ପୂଜାର୍ଚ୍ଚନା କରିବା ସହ ସମଗ୍ର ଜାତି ଓ ବିଶ୍ୱରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ପୂଜାର ଆୟୋଜନ କରାଯାଇଥିଲା। ଆଜି ଏଥିପାଇଁ କିନ୍ନରମାନେ ଭୋର ସମୟରୁ ଉଠି ନିତ୍ୟକର୍ମ ସାରି ନିଜକୁ ବେଶ ପ୍ରସ୍ତୁତ କରିଥିଲେ। ପରେ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଶକ୍ତିଧରାଜ ଗୁରୁଙ୍କ ରିପୋର୍ଟ, ONA ଖବର।